ରକ୍ଷାବନ୍ଧନ ଆରମ୍ଭ କିପରି ହେଲା? ମା ଲକ୍ଷ୍ମୀ, ରାଜା ବଳି ଓ ଭଗବାନ ବିଷ୍ଣୁଙ୍କ ଅଦ୍ଭୁତ କାହାଣୀ। ବହୁତ ପୁରୁଣା କଥା। ସେହି ସମୟର କଥା ଯେତେବେଳେ ଦେବତା, ଦାନବ, ଋଷି, ମୁନି ଓ ରାଜାମାନଙ୍କ ମଧ୍ୟରେ ଧର୍ମ, ଭକ୍ତି, ଶକ୍ତି ଓ ପ୍ରତିଜ୍ଞାର ଅନେକ ଅଦ୍ଭୁତ କାହାଣୀ ଘଟୁଥିଲା। ସେହି ସମୟରେ ଦାନବ ବଂଶର ଜନ୍ମ ନେଇଥିଲେ ଜଣେ ମହାନ ରାଜା, ମହାବଳୀ। ତାଙ୍କୁ ସମସ୍ତେ ସ୍ନେହରେ ରାଜା ବଳି ବୋଲି ଡାକୁଥିଲେ। ବଳି ଦାନବ ବଂଶର ହୋଇଥିଲେ ମଧ୍ୟ ଅତ୍ୟନ୍ତ ଦାନଶୀଳ, ସତ୍ୟବାଦୀ ଓ ପ୍ରତିଜ୍ଞା ପାଳକ ଥିଲେ। ତାଙ୍କ ଦ୍ୱାରକୁ ଯେକୌଣସି ଭିକ୍ଷୁକ, ବ୍ରାହ୍ମଣ, ସାଧୁ କିମ୍ବା ଅତିଥି ଆସିଲେ ସେ କେବେ ଖାଲି ହାତରେ ଫେରାଇ ଦେଉନଥିଲେ। ତାଙ୍କ ରାଜ୍ୟରେ ଲୋକମାନେ ସୁଖୀ ଥିଲେ। ରାଜା ବଳି ପ୍ରଜାଙ୍କୁ ନିଜ ପରିବାର ଭଳି ଭଲ ପାଉଥିଲେ। ତାଙ୍କ ରାଜ୍ୟରେ କେହି ଭୋକରେ ରହିବେ ନାହିଁ, କେହି ଅନ୍ୟର ଶିକାର ହେବେ ନାହିଁ, ଏହା ଥିଲା ତାଙ୍କର ଚେଷ୍ଟା। କିନ୍ତୁ ବଳିଙ୍କ ଶକ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାଙ୍କର ପରାକ୍ରମ ଏତେ ବଢ଼ିଗଲା ଯେ ଦେବତାମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଲେ। ଦିନେ ରାଜା ବଳି ଏକ ବିଶାଳ ଯଜ୍ଞ କରିବାକୁ ସଂକଳ୍ପ କଲେ। ରାଜ୍ୟର ସବୁଠାରୁ ବଡ଼ ଯଜ୍ଞଶାଳା ପ୍ରସ୍ତୁତ ହେଲା। ଦୂର ଦୂରାନ୍ତରରୁ ଋଷି, ମୁନି, ବ୍ରାହ୍ମଣ ଓ ଅତିଥିମାନଙ୍କୁ ଡକାଗଲା। ଯଜ୍ଞଶାଳା ଚାରିପଟେ ବେଦମନ୍ତ୍ର ଧ୍ୱନି ଶୁଣାଗଲା। ରାଜା ବଳି ମନରେ ସଂକଳ୍ପ କଲେ, ମୋ ଦ୍ୱାରକୁ ଯେଉଁ ଅତିଥି ଆସିବେ ସେ ଯାହା ମାଗିବେ ମୁଁ ମୋ ସାମର୍ଥ୍ୟ ଅନୁସାରେ ତାହା ଦେବି। କାହାକୁ ଖାଲି ହାତରେ ଫେରାଇବି ନାହିଁ। ଏହି ପ୍ରତିଜ୍ଞାର କଥା ଚାରିଆଡ଼େ ପ୍ରଚାର ହୋଇଗଲା। ଏହି ସମୟରେ ଦେବତାମାନେ ଭାବିଲେ ଯେ ବଳିଙ୍କ ଅହଙ୍କାର ଯଦି ଆହୁରି ବଢ଼ିଯାଏ ତେବେ ଦେବଲୋକ ପାଇଁ ବିପଦ ସୃଷ୍ଟି ହୋଇପାରେ। ଦେବତାମାନେ ଭଗବାନ ବିଷ୍ଣୁଙ୍କ ଶରଣ ନେଲେ। ଭଗବାନ ବିଷ୍ଣୁ ସବୁ କଥା ଶୁଣି କହିଲେ, ବଳି ଯଦିଓ ଦାନବ ବଂଶର, ତଥାପି ସେ ଦାନଶୀଳ ଓ ପ୍ରତିଜ୍ଞା ପାଳକ। ତାଙ୍କର ଭକ୍ତି ଓ ଦାନଶୀଳତାକୁ ସମ୍ମାନ ଦେବା ଦରକାର, କିନ୍ତୁ ଧର୍ମର ସନ୍ତୁଳନ ମଧ୍ୟ ରକ୍ଷା କରିବାକୁ ପଡ଼ିବ। ଏହା କହି ଭଗବାନ ବିଷ୍ଣୁ ଏକ ଛୋଟ ବ୍ରାହ୍ମଣଙ୍କ ରୂପ ଧାରଣ କଲେ। ଯଜ୍ଞ ଚାଲିଥିବା ସମୟରେ ହଠାତ୍ ଯଜ୍ଞଶାଳା ଦ୍ୱାରରେ ଜଣେ ଛୋଟ ବ୍ରାହ୍ମଣ ବାଳକ ଆସି ଠିଆ ହେଲେ। ତାଙ୍କ ହାତରେ ଥିଲା ଛୋଟ ଛତା, କମଣ୍ଡଳୁ ଓ ଦଣ୍ଡ। ତାଙ୍କ ମୁହଁରେ ଅଦ୍ଭୁତ ତେଜ ଥିଲା। ରାଜା ବଳି ତାଙ୍କୁ ଦେଖି ନିଜ ଆସନରୁ ଉଠି ଆସିଲେ। ହେ ବ୍ରାହ୍ମଣ ବାଳକ, ଆପଣଙ୍କୁ ମୋର ପ୍ରଣାମ। ଦୟାକରି ଆସନ ଗ୍ରହଣ କରନ୍ତୁ। ବଳି ତାଙ୍କୁ ସମ୍ମାନର ସହିତ ଆସନ ଦେଲେ ଏବଂ ପଚାରିଲେ, ମହାଶୟ, ଆପଣ କେଉଁଠାରୁ ଆସିଛନ୍ତି? ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ବ୍ରାହ୍ମଣ ଶାନ୍ତ ସ୍ୱରରେ କହିଲେ, ହେ ରାଜନ, ମୁଁ ଆପଣଙ୍କ ଦାନଶୀଳତା ବିଷୟରେ ଶୁଣି ଏଠାକୁ ଆସିଛି। ବଳି ହସି କହିଲେ, ତେବେ ଆପଣ ନିଶ୍ଚିତ ଭାବେ ମୋ ନିକଟରୁ କିଛି ନେଇଯିବେ। କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି? ବ୍ରାହ୍ମଣ କହିଲେ, ମୋତେ ଅଧିକ କିଛି ଦରକାର ନାହିଁ। ମୁଁ କେବଳ 3 ପାଦ ଜମି ଚାହୁଁଛି। ବଳି ହସିଦେଲେ। ସେ କହିଲେ, ଆପଣ ଏତେ ଛୋଟ ଚାହାଣି କାହିଁକି କରୁଛନ୍ତି? ମୋ ପାଖରେ ବହୁତ ବଡ଼ ରାଜ୍ୟ ଅଛି। ଆପଣ ଚାହିଁଲେ ଗାଁ, ନଗର, ସୁନା, ରତ୍ନ କିମ୍ବା ଅନ୍ୟ କିଛି ମାଗିପାରନ୍ତି। ବ୍ରାହ୍ମଣ ଉତ୍ତର ଦେଲେ, ଯାହାର ଆବଶ୍ୟକତା ଯେତିକି ସେତିକି ଚାହିଁବା ଉଚିତ। ମୋତେ 3 ପାଦ ଜମି ଯଥେଷ୍ଟ। ରାଜା ବଳି ସମ୍ମତ ହେଲେ, କିନ୍ତୁ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ତୁରନ୍ତ ବୁଝିଗଲେ ଯେ ଏହି ବ୍ରାହ୍ମଣ ସାଧାରଣ ବ୍ରାହ୍ମଣ ନୁହନ୍ତି। ସେ ବଳିଙ୍କୁ ସଚେତନ କରି କହିଲେ, ରାଜନ, ଭଲ ଭାବେ ଚିନ୍ତା କର। ଏ ବ୍ରାହ୍ମଣ ଅନ୍ୟ କେହି ନୁହନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ। ସେ ତୁମ ପାଖରୁ 3 ପାଦ ଜମି ମାଗୁଛନ୍ତି। ତୁମେ ସାବଧାନ ହୁଅ। କିନ୍ତୁ ବଳି ନିଜ ପ୍ରତିଜ୍ଞାରୁ ପଛକୁ ହଟିଲେ ନାହିଁ। ସେ କହିଲେ, ଗୁରୁଦେବ, ଯଦି ସ୍ୱୟଂ ଭଗବାନ ମୋ ଦ୍ୱାରକୁ ଆସି ଦାନ ମାଗୁଛନ୍ତି, ତେବେ ଏହା ମୋର ସୌଭାଗ୍ୟ। ମୁଁ ମୋର କଥାରୁ ପଛକୁ ହଟିପାରିବି ନାହିଁ। ରାଜା ବଳି ଦାନ ଦେବା ପାଇଁ ସଂକଳ୍ପ କଲେ। ସେହି ସମୟରେ ଛୋଟ ବ୍ରାହ୍ମଣ ହଠାତ୍ ବିରାଟ ରୂପ ଧାରଣ କଲେ। ତାଙ୍କ ଶରୀର ଆକାଶକୁ ଛୁଇଁଲା। ତାଙ୍କ ପ୍ରଥମ ପାଦ ପୃଥିବୀକୁ ଆଚ୍ଛାଦିତ କଲା, ଦ୍ୱିତୀୟ ପାଦ ସ୍ୱର୍ଗଲୋକକୁ ଆଚ୍ଛାଦିତ କରିଦେଲା ଏବଂ ତୃତୀୟ ପାଦ ରଖିବା ପାଇଁ କୌଣସି ସ୍ଥାନ ବାକି ରହିଲା ନାହିଁ। ବଳି ନିଜ ପ୍ରତିଜ୍ଞା ଭାଙ୍ଗିବାକୁ ଚାହିଁଲେ ନାହିଁ। ସେ ହାତ ଯୋଡ଼ି କହିଲେ, ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। ତୃତୀୟ ପାଦ ଆପଣ ମୋ ମୁଣ୍ଡ ଉପରେ ରଖନ୍ତୁ। ଭଗବାନ ବିଷ୍ଣୁ ବଳିଙ୍କ ଭକ୍ତି, ସତ୍ୟ ଓ ପ୍ରତିଜ୍ଞା ପାଳନରେ ପ୍ରସନ୍ନ ହେଲେ। ସେ ବଳିଙ୍କୁ ପାତାଳର ସୁତକ ଲୋକର ରାଜ୍ୟ ପ୍ରଦାନ କଲେ। ବଳି ମଧ୍ୟ ଭଗବାନଙ୍କ ନିଷ୍ପତ୍ତି ଖୁସିରେ ଗ୍ରହଣ କଲେ। ବଳିଙ୍କ ଭକ୍ତିରେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ବଳି ଭଗବାନଙ୍କୁ ଅନୁରୋଧ କଲେ, ପ୍ରଭୁ, ମୋ ପାଖରେ ଆପଣ ରୁହନ୍ତୁ। ଆପଣଙ୍କ ସେବା କରିବି ମୋର ସବୁଠାରୁ ବଡ଼ ସୌଭାଗ୍ୟ। ଭଗବାନ ବିଷ୍ଣୁ ବଳିଙ୍କ ଅନୁରୋଧ ଗ୍ରହଣ କଲେ। ଏପରି ଭାବରେ ଭଗବାନ ବିଷ୍ଣୁ ବଳିଙ୍କ ସହିତ ସୁତଳ ଲୋକରେ ରହିବାକୁ ଲାଗିଲେ। କିନ୍ତୁ ବୈକୁଣ୍ଠରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଅନୁପସ୍ଥିତି ଅନୁଭବ କରିବାକୁ ଲାଗିଲେ।
ବୈକୁଣ୍ଠ ଧାମରେ ସବୁ କିଛି ଥିଲା, କିନ୍ତୁ ମା ଲକ୍ଷ୍ମୀଙ୍କ ମନରେ ଶାନ୍ତି ନଥିଲା। ସିଏ ଭାବୁଥିଲେ ମୋର ପ୍ରଭୁ କେଉଁଠାରେ ଅଛନ୍ତି, କେବେ ଫେରିବେ। ନାରଦ ମୁନି ମା ଲକ୍ଷ୍ମୀଙ୍କ ଚିନ୍ତା ବୁଝିପାରିଲେ। ସେ ମା ଲକ୍ଷ୍ମୀ କହିଲେ, ମା ଭଗବାନ ବିଷ୍ଣୁ ସୁତଳ ଲୋକରେ ରାଜା ବଳିଙ୍କ ପାଖରେ ଅଛନ୍ତି। ମା ଲକ୍ଷ୍ମୀ ପଚାରିଲେ, ତେବେ ମୁଁ କିପରି ତାଙ୍କୁ ଫେରାଇ ଆଣିବି? ନାରଦ ମୁନି କହିଲେ, ବଳି ଅତ୍ୟନ୍ତ ଦାନଶୀଳ ଓ ଭକ୍ତ। ତାଙ୍କ ହୃଦୟରେ ଭଲ ପାଇବା ଅଛି। ଆପଣ ତାଙ୍କ ପାଖକୁ ଯାଇ ନିଜର ଭାବନା କୁହନ୍ତୁ। ମା ଲକ୍ଷ୍ମୀ ଚିନ୍ତା କଲେ, ମୁଁ ଯଦି ଦେବୀ ରୂପରେ ଯାଏ ବଳି ମୋତେ ଚିହ୍ନି ପାରନ୍ତି। ମୁଁ ଜଣେ ସାଧାରଣ ନାରୀର ବେଶରେ ଯିବି। ମା ଲକ୍ଷ୍ମୀ ସାଧାରଣ ନାରୀର ବେଶ ଧାରଣ କରି ସୁତଳ ଲୋକଙ୍କୁ ଗଲେ। ସେ ରାଜା ବଳିଙ୍କ ରାଜପ୍ରସାଦର ନିକଟକୁ ଯାଇ ଠିଆ ହେଲେ। ବଳି ତାଙ୍କୁ ଦେଖି ଆଗକୁ ଆସିଲେ। ମା ଆପଣ କିଏ? ଆପଣଙ୍କୁ କ'ଣ ଦରକାର? ସେହି ନାରୀ କହିଲେ, ମୋର ଏଠାରେ କେହି ନାହାନ୍ତି। ମୁଁ ଆପଣଙ୍କ ଆଶ୍ରୟ ଚାହୁଁଛି। ବଳି ତୁରନ୍ତ କହିଲେ, ମୋ ରାଜ୍ୟରେ ଆପଣ ନିର୍ଭୟରେ ରହିପାରିବେ। ଆପଣ ମୋର ଅତିଥି। ବଳି ତାଙ୍କୁ ନିଜ ଭଉଣୀ ଭଳି ସମ୍ମାନ ଦେଲେ। କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମାର ଦିନ ଆସିଲା। ସେହିଦିନ ମା ଲକ୍ଷ୍ମୀ ବଳିଙ୍କୁ ରାକ୍ଷୀ ବାନ୍ଧିବାକୁ ଚାହିଁଲେ। ସେ ନିଜ ହାତରେ ଏକ ପବିତ୍ର ସୂତା ପ୍ରସ୍ତୁତ କଲେ। ସୂତାକୁ ଦେଖି ବଳି ପଚାରିଲେ, ଭଉଣୀ ଏହା କ'ଣ? ମା ଲକ୍ଷ୍ମୀ ହସି କହିଲେ, ଏହା ଏକ ପବିତ୍ର ବନ୍ଧନ। ଆଜି ମୁଁ ଏହାକୁ ଆପଣଙ୍କ ହାତରେ ବାନ୍ଧିବି। ଆଜିଠାରୁ ଆପଣ ମୋର ଭାଇ, ମୁଁ ଆପଣଙ୍କ ଭଉଣୀ। ବଳି ଆନନ୍ଦିତ ହେଲେ। ସେ ନିଜ ହାତ ଆଗକୁ ବଢ଼ାଇଲେ। ମା ଲକ୍ଷ୍ମୀ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧିବା ପରେ ବଳିଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେ କହିଲେ, ଭଉଣୀ ଆଜିଠାରୁ ତୁମେ ମୋର ନିଜ ଭଉଣୀ। ତୁମେ ଯାହା ମାଗିବ ମୁଁ ନିଶ୍ଚିତ ଦେବି। ମା ଲକ୍ଷ୍ମୀ କିଛି ସମୟ ନୀରବ ରହିଲେ। ବଳି ପୁଣି ପଚାରିଲେ, ଭଉଣୀ କୁହ, ତୁମ ମନର ଇଚ୍ଛା କ'ଣ? ମା ଲକ୍ଷ୍ମୀ ଧୀରେ ଧୀରେ ନିଜର ପ୍ରକୃତ ରୂପ ପ୍ରକାଶ କଲେ। ତାଙ୍କ ଚାରିଆଡ଼େ ଦିବ୍ୟ ଆଲୋକ ଖେଳିଗଲା। ବଳି ଆଶ୍ଚର୍ଯ୍ୟ ହୋଇଗଲେ। ସେ ହାତ ଯୋଡ଼ି କହିଲେ, ମା ଆପଣ ସ୍ୱୟଂ ମା ଲକ୍ଷ୍ମୀ? ମା ଲକ୍ଷ୍ମୀ କହିଲେ, ହଁ ବଳି, ମୁଁ ତୁମ ପାଖକୁ ଭଉଣୀ ହୋଇ ଆସିଛି। ବଳିଙ୍କ ମନରେ ହଠାତ୍ ଏକ କଥା ଆସିଲା। ସେ ପଚାରିଲେ, ମା ଆପଣ ଯେତେବେଳେ ମୋର ଭଉଣୀ, ତେବେ ଆପଣଙ୍କ ଭାଇ ଭାବରେ ମୋର କର୍ତ୍ତବ୍ୟ କ'ଣ? ମା ଲକ୍ଷ୍ମୀ କହିଲେ, ମୋର ଏକମାତ୍ର ଇଚ୍ଛା, ମୋର ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ମୋ ସହିତ ବୈକୁଣ୍ଠକୁ ଫେରିବାକୁ ଦିଅ। ବଳି କିଛି ସମୟ ନୀରବ ରହିଲେ। ସେ ଜାଣୁଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଭଗବାନଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଥିଲେ। କିନ୍ତୁ ଏବେ ମା ଲକ୍ଷ୍ମୀ ତାଙ୍କ ଭଉଣୀ ହୋଇଛନ୍ତି। ରାକ୍ଷୀର ସୂତା ତାଙ୍କ ହାତରେ ବନ୍ଧା ହୋଇଛି। ବଳି ଭାବିଲେ, ଭଉଣୀର ଇଚ୍ଛା ପୂରଣ କରିବା ହିଁ ତ ଭାଇର କର୍ତ୍ତବ୍ୟ। ସେ ମୁଣ୍ଡ ନୁଆଁଇ କହିଲେ, ଭଉଣୀ ତୁମ ଇଚ୍ଛା ମୋ ପାଇଁ ଆଦେଶ ସମାନ। ତୁମେ ଭଗବାନ ବିଷ୍ଣୁଙ୍କ ସହିତ ନେଇ ବୈକୁଣ୍ଠକୁ ଫେରିଯାଅ। ରାଜା ବଳି ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ପ୍ରଭୁ, ମୋର ଭଉଣୀ ମା ଲକ୍ଷ୍ମୀଙ୍କ ମନରେ ଯଦି ଆପଣଙ୍କ ବିନା ଅଭାବ ଅଛି, ତେବେ ଆପଣ ତାଙ୍କ ସହିତ ବୈକୁଣ୍ଠକୁ ଫେରନ୍ତୁ। ଆପଣଙ୍କୁ ମୋ ପାଖରେ ରଖିବା ମୋର ଇଚ୍ଛା ଥିଲା, କିନ୍ତୁ ଆଜି ମୋର ଭଉଣୀର ଇଚ୍ଛା ମୋ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଭଗବାନ ବିଷ୍ଣୁ ବଳିଙ୍କ ତ୍ୟାଗରେ ପ୍ରସନ୍ନ ହେଲେ। ସେ କହିଲେ, ହେ ବଳି, ତୁମେ ଦାନଶୀଳତାର ମହାନ, କିନ୍ତୁ ଆଜି ତୁମେ ଭାଇ ଭାବରେ ଯେଉଁ ତ୍ୟାଗ କଲ, ତାହା ତୁମର ମହାନ ହୃଦୟକୁ ପ୍ରଣାମ କରୁଛି। ମା ଲକ୍ଷ୍ମୀ ବଳିଙ୍କୁ ଆଶୀର୍ବାଦ କରି କହିଲେ, ଭାଇ ତୁମର ଘରେ ସଦା ସୁଖ ଶାନ୍ତି ଓ ସମୃଦ୍ଧି ରହୁ। ବଳି ମା ଲକ୍ଷ୍ମୀଙ୍କୁ ପ୍ରଣାମ କଲେ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ବୈକୁଣ୍ଠକୁ ଫେରିଗଲେ। ବଳି ତାଙ୍କୁ ବିଦାୟ ଦେବା ସମୟରେ ତାଙ୍କ ହାତରେ ବନ୍ଧା ରାକ୍ଷୀକୁ ଦେଖିଲେ। ସେ ରାକ୍ଷୀ ତାଙ୍କୁ ମନେ ପକାଇ ଦେଉଥିଲା ଯେ ଏହି ରକ୍ଷାବନ୍ଧନ କେବଳ ସୂତା ନୁହେଁ, ଏହା ହେଉଛି ଭଲ ପାଇବା, ବିଶ୍ୱାସର ବନ୍ଧନ।